ନାଇଁ ଏସ୍ସିବି ତ ସବୁବେଳେ ପ୍ରସ୍ତୁତ ଅଛି, ଏବେ ବି ପ୍ରସ୍ତୁତ ଅଛି। ଏସ୍ସିବି ମେଡ଼ିକାଲ କଲେଜରେ ମୁଁ ଆପଣଙ୍କୁ କହିଥିଲି ଆମର 315 ବେଡ୍ ବର୍ତ୍ତମାନ ଅଲରେଡ଼ି ଆମ ପାଖରେ ଅଛି। ତା ଛଡ଼ା ବର୍ତ୍ତମାନ ଆମର ଡାଇରେକ୍ସନ୍ ଯେଉଁ ଦିଆହେଇଛି 500 ବେଡ୍କୁ ଇମିଡ଼ିଏଟଲି ରେଡ଼ି କରିବା ପାଇଁ ଆମେ ସେଇଟା ପ୍ରୋସେସ୍ରେ ଅଛୁ। ମୁଁ ଶୁଣିଲି ଦିନେ ଦୁଇ ଦିନ ଭିତରେ 500 ବେଡ୍ ମଧ୍ୟ ଯୋଗାଡ଼ ହେଇଯିବ। ଆମ ପାଖରେ 53 ଆଇସିୟୁ ଅଛି, 10 ଏସ୍ଡିୟୁ ଅଛି। ତ ଆଟ୍ ପ୍ରେଜେଣ୍ଟ ଆମ ପାଖରେ 46 ଆଇସିୟୁ ପେସେଣ୍ଟ ଅଛନ୍ତି। ଆଉ ଏସ୍ସିବି ମେଡ଼ିକାଲ କଲେଜରେ ଆଜିକା ଡେଟ୍ରେ 211 ଆପଣଙ୍କର କୋଭିଡ଼ ପେସେଣ୍ଟ ଅଛନ୍ତି, ଯେଉଁଥିରୁ 10 ଗାଇନିକ୍ ଡିପାର୍ଟମେଣ୍ଟରେ ଅଛନ୍ତି। ରେଷ୍ଟ ପେସେଣ୍ଟ ଆମର କୋଭିଡ଼ ଯେଉଁ ୱାର୍ଡ଼ ହେଲା ବର୍ତ୍ତମାନ ନ୍ୟୁ ମେଡ଼ିସିନ, ତା ଛଡ଼ା ଆଖି ଡିପାର୍ଟମେଣ୍ଟରେ ଯେଉଁ କୋଭିଡ଼ ୱାର୍ଡ଼ ହେଇଛି ସେ ଜାଗାରେ ଅଛନ୍ତି। ଆଉ 60 ପେସେଣ୍ଟ ବର୍ତ୍ତମାନ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ଆମର ଡାଇରେକ୍ସନ୍ ଆମକୁ ଅଛି ଯେ ଆପଣ ସବୁ ବେଡ଼୍କୁ ଅକ୍ସିଜେନ୍ ସପୋର୍ଟ ବେଡ଼୍ଟାକୁ କନଭର୍ଟ କରିବା ପାଇଁ, ସେଥିପାଇଁ ଆମର ଆଜି ମଧ୍ୟ ଗୋଟେ ମିଟିଂ ହେଉଛି। ଆମର ଯେତିକି ଅକ୍ସିଜେନ୍ ସିଲିଣ୍ଡର ଅଛି, 2900 ଅକ୍ସିଜେନ୍ ସିଲିଣ୍ଡର, ତା ଛଡ଼ା 1200 ଛୋଟ ସିଲିଣ୍ଡର ଅଛି, 100 କନ୍ସେଣ୍ଟ୍ରେଟର୍ ଅଛି। ଆଟ୍ ପ୍ରେଜେଣ୍ଟ ଦିସ୍ ଇଜ୍ ସଫିସିଏଣ୍ଟ। ଯଦି ଆଗକୁ ଯେମିତି ଭାରତବର୍ଷରେ 2.5 ଲକ୍ଷ ଲୋକ ଉପରେ 5 ଦିନ ହେଲା ଆଫେକ୍ଟେଡ଼୍ ହେଇ ଚାଲିଛନ୍ତି, ଆଉ ବର୍ତ୍ତମାନ ଓଡ଼ିଶାର ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପାଖାପାଖି 5000 ଛୁଇଁବାକୁ ବସିଲାଣି ଓଡ଼ିଶା, କଟକରେ 300 ଉପରେ ହେଲାଣି, ହେଇପାରେ ଆଗକୁ ସ୍ଥିତି ବିସ୍ଫୋରକ ହୋଇପାରେ। ସେଥିପାଇଁ ଏସ୍ସିବି ମେଡ଼ିକାଲ କଲେଜ ବହୁତ ଶୀଘ୍ର ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ 500 ବେଡ଼୍କୁ କନଭର୍ଟ କରିବ। ତାପରେ ଗଭର୍ଣ୍ଣମେଣ୍ଟର ଯାହା ଡାଇରେକ୍ସନ୍ ରହିବ ସେହି ଅନୁସାରେ ଏସ୍ସିବି ମେଡ଼ିକାଲ କଲେଜ ନିଶ୍ଚିତ ନିଜକୁ ପ୍ରସ୍ତୁତ କରିବ। ଆମେ ଏସ୍ସିବି ମେଡ଼ିକାଲ କଲେଜ ବର୍ତ୍ତମାନ ଏଇଥର ଚାହୁଁଛି ଯେମିତି କୋଭିଡ଼ର ଡେଥ୍ଟା 0 କାଜୁଆଲିଟି ହେଉ। ବର୍ତ୍ତମାନ କୋମୋର୍ବିଡ଼ କଣ୍ଡିସନରେ ବହୁତ ଲୋକ ସଫର କରିକି ବର୍ତ୍ତମାନ କୋଭିଡ଼ରେ ଯେଉଁ ଡେଥ୍ ହେଉଛି, ଆମେ ଚାହୁଁଛୁ କୋଭିଡ଼ ଡେଥ୍ ଯେଉଁଟା ଆକ୍ଚୁଆଲି ସେଇଟା କେମିତି ଆମେ 0 ମୋର୍ଟାଲିଟି କରିବୁ। ତ ସେଥିପାଇଁ ଆମର ସବୁ ଦିନ ମିଟିଂ ହେଉଛି, ସବୁ ଦିନ ପ୍ରିନ୍ସିପାଲ ଆଉ ସୁପରିନଟେଣ୍ଡେଣ୍ଟ ଦୁଇଥର କୋଭିଡ଼ କମିଟିର ମିଟିଂ ନେଉଛନ୍ତି, ଏବଂ ଯାହା ଯାହା ଦରକାର ପ୍ରତିଦିନ ରିଭ୍ୟୁ ହେଉଛି। ତେଣୁ ଆମେ ଲୋକମାନଙ୍କୁ ଆଶ୍ୱାସ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଯାହା ଅସୁବିଧା ହେଲେ ଏସ୍ସିବି ମେଡ଼ିକାଲ କଲେଜରେ ଆସି ଫିଭର କ୍ଲିନିକରେ ଦେଖାନ୍ତୁ। ଯେଉଁମାନଙ୍କର ଆଡ଼ମିସନ୍ ଦରକାର ତାଙ୍କୁ ଆମେ ଆଡ଼ମିସନ୍ କରିବୁ। ଆମେ ଚେଷ୍ଟା କରିବୁ 100% ଯେମିତି ଏ ଜାଗାରେ 0% କାଜୁଆଲିଟି ହେବ। ଆଟ୍ ପ୍ରେଜେଣ୍ଟ ତ ଅକ୍ସିଜେନ୍ର ସମସ୍ୟା ନାହିଁ, କିନ୍ତୁ ଯେଉଁ ବିସ୍ଫୋରକ ସ୍ଥିତିରେ ବର୍ତ୍ତମାନ ଏଇଟା ବଢ଼ି ଚାଲିଛି, ହେଇପାରେ ଆଗକୁ ଅସୁବିଧା ହେଇପାରେ। ସେଥିପାଇଁ ମଧ୍ୟ ଆଜି ପ୍ରିନ୍ସିପାଲ ନିଜେ ମିଟିଂ ଡାକିଛନ୍ତି 12:30 ବେଳେ। ସେଠି ବର୍ତ୍ତମାନ ଡିସ୍କସନ୍ ହେବ ଯେ ଆମର ଯେଉଁ ଅକ୍ସିଜେନ୍ କନଜପ୍ସନ୍ ପର୍ ଡେ ଆମର କେତେ ହେଉଛି, ଆଉ ତା ଛଡ଼ା ଆଗକୁ ଯଦି ସ୍ଥିତି ବିଗିଡ଼ିବ ତାହେଲେ ଆମେ ବର୍ତ୍ତମାନ ତାକୁ ଆଗରୁ କେମିତି ଆରେଞ୍ଜମେଣ୍ଟ କରିବୁ, ସେଇଟା ପାଇଁ ଆଜିର ମିଟିଂ ଅଛି। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଯେମିତି ଲୋକମାନେ ବିନା ଅକ୍ସିଜେନ୍ରେ ଅସୁବିଧାକୁ ନ ଯାଆନ୍ତୁ, କିନ୍ତୁ ପାଣ୍ଡେମିକ୍ ଯେହେତୁ ଏଇଟା, ଏଠି ସଂଖ୍ୟା କେତେବେଳେ ବଢ଼ିବ ଆଉ କେତେ ବିସ୍ଫୋରକ ହେବ, ଯେମିତି ଆପଣ 1 ଏପ୍ରିଲ୍କୁ ଦେଖନ୍ତୁ, ଆଜି 21 ଦେଖନ୍ତୁ, ମାନେ ସ୍ଥିତି ପୁରା ଅଫସାଇଡ୍ ଡାଉନ୍। ତେଣୁ ଆମେ ଚେଷ୍ଟା କରିବା, ଲୋକମାନେ ବି ମାନିବା ଦରକାର ଯେ ବର୍ତ୍ତମାନ ଅବିକା ଆମକୁ ସରକାରଙ୍କର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ। ଏବେ ଦେଖନ୍ତୁ ଆପଣଙ୍କର ଭ୍ୟାକ୍ସିନେସନ୍ ସଂଖ୍ୟା ବହୁତ ବଢ଼ିଛି, ଲୋକମାନେ ଡରିକି ହେଉ କିମ୍ବା ସଚେତନ ହେଇକି ହେଉ ଆସୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଉ 1 ଏପ୍ରିଲ୍ରୁ ଯେଉଁ ସରକାର କରିଛନ୍ତି 18 ଉର୍ଦ୍ଧ୍ୱମାନେ ସତେ ଭ୍ୟାକ୍ସିନ୍ ନେବେ, ଏଇଟା ଗୋଟେ ଭଲ ପଦକ୍ଷେପ। ଭ୍ୟାକ୍ସିନ୍ ବର୍ତ୍ତମାନ ସମସ୍ତେ ନେଲେ 70-80% ଯଦି ଆମେ ଭ୍ୟାକ୍ସିନେଟେଡ଼୍ କରିପାରିବୁ, ଏବେ ଆମର 12 କୋଟି ଲୋକ ଭ୍ୟାକ୍ସିନେଟେଡ଼୍ ହେଇଛନ୍ତି, ସେ ମ୍ୟାକ୍ସିମମ୍ 10%, ଯଦି 70-80% ଲୋକ ଭ୍ୟାକ୍ସିନେଟେଡ଼୍ ହୁଅନ୍ତି ତାହେଲେ ହାର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବ, ଆମେ କରୋନା ଇଏରୁ ମୁକ୍ତ ପାଇବୁ।